ତ ଆଜି ଆମର ମଙ୍ଗଳବାର, ଅରୁଆ ଡାଲି, ଆଉ ଏଠି ହେଲା କୋବି ଆଳୁ ବିନ୍ସ ଭଜା, କଦଳୀ ଭଜା, ଆଳୁ ଭର୍ତ୍ତା ଟମାଟର ପଡ଼ିକି, ଆଉ ଇଏ ଟିକେ ଲେମ୍ବୁ ଝୋଳ। ମୋ ଧନ ଖାଉଛି, ତାର ଭାତରେ ଗୋଳେଇ ଦେଇଛି ଡାଲି। ଆଉ ଏଠି ରହିଛନ୍ତି ଆମ ହଜବେଣ୍ଡ, ସେ ଟିକେ ଦୂରେଇକି ବସନ୍ତି, ପାଖକୁ ବସିବାକୁ ତମକୁ ଭଲ ଲାଗେ ନା? ନା କ'ଣ? କେମିତି ହେଇଛି ଟିକେ ଖାଇକି କହିଲ। ଡାଲିଟା ଡାଲି ଭଳିଆ ହେଇଛି, ଭଜାଟା ଭଜା ଭଳିଆ ହେଇଛି। ରାନ୍ଧିକି ଦବା କଥା ନୁହେଁ। ଭର୍ତ୍ତାଟା ଭର୍ତ୍ତା ଭଳିଆ ହେଇଛି, ଲେମ୍ବୁ ଜଳଟା ଖଟା ଖଟା ଲାଗୁଛି। ନା ବାବା? କଦଳୀ ଭଜା। କଦଳୀ ଭଜା ଖାଉନୁ? ପ୍ରଥମେ ଟିକେ ମୋତେ ଖୋଇଦେଲେ। ସବୁ ଶାନ୍ତି ମିଳେ। କ'ଣ ପାଇଁ ଶାନ୍ତି ମିଳେ ନା ବାବାଙ୍କୁ? ମୋ ଧନର କେତେ ବୁଦ୍ଧି, ଟିକେ ମୋବାଇଲ ନ ଦେଖି ଖାଇଲେ ତା ଟିକେ ହୁଏ ନା। ଆଉ କଦଳୀ ଭଜା ତେଲ ପଡ଼ିକି। ନା, ମୁଁ ତ ପାଣିରେ ଭାଜି, ତମେ ତେଲ କେମିତି ପକେଇ ଦେଇଛ? ଚାଲ, ମୁଁ ଟିକେ ଖାଇଦିଏ, ମୁଁ ଟିକେ ଖାଇଦିଏ। ହଁ ପା, ଭୋକ ପୁଅ, ଭୋକ ମାନେ ଆସି କେତେଟା ବାଜିଲାଣି? 3ଟା ବାଜିବ, 3ଟା ବାଜିବାକୁ ଅଛି 5 ମିନିଟ୍ କି 10 ମିନିଟ୍ ଥିବ। ଦେଖନ୍ତୁ। ଏଇ ଆଳୁ ଚୋଖା ମଜାଦାର। ଟିକେ ଲେମ୍ବୁ ଝୋଳ। ଯେତେ ଲଙ୍କା ଲେମ୍ବୁ ଝୋଳ ହେଲେ ବି ଯଦି ଆଉ ଟିକେ ସାଇଡ଼ରେ ଲଙ୍କା ଚକଟା ନ ହବ। ତମେ ଡାଲିରେ ଭାତ ଥାଳି କରି ଚକଟି ଠିକ୍ ରହିବ। ଆଚ୍ଛା। ଏତେ ଜାଗା ନାହିଁ। ମୁଁ ଆଜି ବାସନ ମାଜି ମାଜି ମୋ ଅବସ୍ଥା ନାହିଁ। ମୁଁ ସେଥିପାଇଁ ଆଜି ପତ୍ରରେ ନେଇଯାଇଛି ସବୁ ଖାଇବାକୁ। ଖାଲି ଦୁଇ ଖଣ୍ଡ ବାସନ ଧୋଇଦେବି, ସଇଲା। ଡାଲିରେ ଲଙ୍କା ବାହାର କରି ଟିକେ ଚକଟା ହବ। ଚକଟି ଦବ, ତାର ଯୋଉ ମଜା। କପି ରାଇଟିଂ ପଡ଼ିଯିବ ମୋର। ଆଳୁ, ଜିରା, ଧନିଆ ପତ୍ର, ଟମାଟର। ଖାଲି ଗଲା। ଲାଲ ଟହ ଟହ। ତପେଇ ଦିଅ, ସେ ଧରିପାରିବନି, ଧରିପାରିବନି, ସମ୍ଭାଳି ପାରିବନି। ଗ୍ଲାସରେ ତା ପାଇଁ ଆଣିନି। ଏମିତିଆ ଗୁଣ୍ଡା କରିବ। ଏମିତିଆ ଗୁଣ୍ଡା କରି ଆକ୍ଚୁଆଲି କଦଳୀ ଭଜାଟା ମୋର ଫେଭରେଟ୍, ତମର ଆଳୁ ଭର୍ତ୍ତା ଫେଭରେଟ୍। ମୋ ଧନର ଲେମ୍ବୁ, ମୋ ହଁ କୋବି ବିମ୍ସ ଆଳୁ ଭଜା ଆଉ ଲେମ୍ବୁ ଝୋଳ ଟିକେ ମଜା। ଭଲ ଲାଗିଲେ ଆମ ଭିଡ଼ିଓଟି ଲାଇକ୍ କରିବ। ଭଲ ଲାଗି ଦେଖେଇଦେ ହାତଟା। ଲାଇକ୍ କରିବ। ତାପରେ? ସବସ୍କ୍ରାଇବ୍ କରିବ। ସେୟାର କରିବେ। ହଁ, ମୋବାଇଲ ଗଳେଇ ପକେଇଲା ଭାତ ଦିହରେ। ମୋବାଇଲ ନହେଲେ ହେବନି। ଓକେ, ଏବେ ଆମେ ଖାଇବାଟାକି ଏନ୍ଜୟ କରିବା, ଏନ୍ଜୟ। କୁହନ୍ତି ଛୋଟ ପରିବାର ସୁଖୀ ପରିବାର, ଏଇଟା ଠିକ୍ କଥା। କିନ୍ତୁ ବଡ଼ ପରିବାର ବି ସୁଖୀ ପରିବାର ହେଇପାରିବ, ଯଦି ନିଜ ନିଜ ଭିତରେ ବୁଝାମଣା ଠିକ୍ ଥିବ। ଯେତେ ଛୋଟ ପରିବାର ହେଇଥିଲେ କ'ଣ ହେବ, ଯଦି ବୁଝାମଣା ଆପଣଙ୍କ ଭିତରେ ଠିକ୍ ନଥିବ ନା, ତାହେଲେ ଛୋଟ ପରିବାର ବି ଦୁଃଖୀ ହିଁ ଲାଗିବ, କଷ୍ଟ ହିଁ ଲାଗିବ, ଆଦୌ ଭଲ ଲାଗିବନି ରହିବା ପାଇଁ। ଆଉ ଗୋଟେ କଥା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୁଝାମଣା ରହିବାଟା ବହୁତ ଜରୁରୀ, ବହୁତ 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 ଜରୁରୀ। ଆଉ କୁହନ୍ତି ଲଭ୍ ମ୍ୟାରେଜ୍ରେ ବୁଝାମଣା ରହେନି, ଏମିତି ହୁଏ, ସେମିତି ହୁଏ। ନାଇଁ ଆଜ୍ଞା, ଲଭ୍ ହଉ କି ଆରେଞ୍ଜ ହଉ, ଯଦି ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା ଥିବ ତ ତାଙ୍କ ଭିତରେ ବୁଝାମଣା ଠିକ୍ ରହିବ। ଆଉ ବୁଝାମଣା ଦୁଇ ଜଣଙ୍କୁ ବୁଝୁଥିବେ, କରୁଥିବେ, ତ ବୁଝାମଣା ସତରେ ବହୁତ ସୁଖରେ, ବହୁତ ଖୁସିରେ ଜିନ୍ଦଗିଟା କଟିଯିବ। ସେମିତି ହଁ, ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ତ ନୋକଝୋକ ହେଇଥାଏ, କିନ୍ତୁ ସେଇଟା ସମାଧାନ ବି ହେଇଯାଏ। ଏତେ ବଡ଼ ବି କରିବନି। ଯଦି ସ୍ୱାମୀଟି କିଛି କହିଲେ ତ ସ୍ତ୍ରୀ ସେଠି ଚୁପ୍ ହେଇଯିବାଟା ହିଁ ଭଲ। ତାପରେ ତାକୁ ଭଲ ଭାବରେ ବୁଝେଇବ। କିନ୍ତୁ ସେତିକି ବେଳେ ଯଦି ତୁମେ ରାଗିକି ବରାବର କରିବ ତ ଝଗଡ଼ାଟି ନିଶ୍ଚିନ୍ତ ବଢ଼ିବ। ତ ଛୋଟ ପରିବାର ହେଉ କି ବଡ଼ ପରିବାର ହେଉ, ତ ଯଦି ନିଜ ନିଜ ଭିତରେ ବୁଝାମଣା ଥିବ ତ ନିଶ୍ଚିନ୍ତ ଖୁସିରେ ଖୁସିରେ ସୁଖରେ ସୁଖରେ ଦିନ କଟିଯାଉଥିବ, ଆଉ ତୁମ ସଂସାରର ରଥଟା ଯେଉଁଟା ଆମର ସେ ଆରାମସେ ଚାଲିବ। ମୁଁ ଠିକ୍ କହିଲି କି ଭୁଲ କହିଲି, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଗୋଟେ କଥା, ଆଜିକାଲି ଛୁଆ ଆପଣମାନେ ଜାଣିଥିବେ ଖାଇଲା ବେଳେ ଟିକେ ଦେଖ, ସେମିତି ବି ତାକୁ ଏତେ ଟାଇମ୍ ମିଳୁନି। ସେ ସ୍କୁଲ ଯାଉଛି ଆସୁଛି, ଆଧ ଘଣ୍ଟା ଭିତରେ ଖାଇ ପିଇ ମୋବାଇଲ ଟିକେ ଦେଖିଦେଉଛି, ଖାଇ ପିଇ ସେ ତା ଟ୍ୟୁସନ୍କୁ ଯାଉଛି, ତ ଏତେ ଟାଇମ୍ ମିଳୁନି। ତ ପ୍ଲିଜ୍ କେହି କମେଣ୍ଟ କରିବେନି ଯେ ଛୋଟ ଛୁଆଟା ମୋବାଇଲ ଦେଖି ଖାଉଛି। ସେ ମୋବାଇଲ ଟିକେ ଦେଖେ, କିନ୍ତୁ ଖାଇବାଟାକୁ ବି ସେ ବହୁତ ଭଲ ଭାବରେ ଏନ୍ଜୟ କରେ। ଏମିତି ନୁହେଁ ଯେ ସେ ମୋବାଇଲ ଦେଖି ଖାଏନି। ଆପଣମାନେ ଦେଖିପାରୁଥିବେ, ସେ ତାର ବରାବର ଖାଉଛି। ଯେତିକି ଖାଇବା କଥା ତାର, ସେ ତାର ବରାବର ଖାଉଛି, ଚାହେ ମୋବାଇଲ ଚାଲୁ ୟା ନା ନ ବି ଚାଲୁ। ଆପଣମାନେ କେହି ବି ଖରାପ କରିବେ ଭାବିବେନି। ତ ଏମିତି ତାକୁ ଟାଇମ୍ ମିଳେନି, ନହେଲେ ମୁଁ ମନା କରନ୍ତି ତାକୁ ଦେଖିବା ପାଇଁ। ବିଲକୁଲ ବି ସତରେ ତାକୁ ଟାଇମ୍ ହିଁ ମିଳେନି। ଆସେ, ଟ୍ୟୁସନ୍ ଯାଏ, ତାପରେ ପୁଣି ଆସେ, ସନ୍ଧ୍ୟା ହେଇଯାଏ, ସନ୍ଧ୍ୟା ସେ ସନ୍ଧ୍ୟା ଦିଏ, ତାପରେ ପୁଣି ନିଜର ଘରେ ପାଠ ପଢ଼ିବା ଆରମ୍ଭ କରିଦିଏ। ତ ତେଣୁକରି ତାକୁ ଟାଇମ୍ ମିଳେନି, ମୁଁ ସେଥିପାଇଁ ତାକୁ ଟାଇମ୍ ଦିଏନି। ଏବେ ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ ବାଏ।